ଆଜି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟର ସ୍ୱଚ୍ଛାସେବୀ ଅନୁଷ୍ଠାନ ପ୍ରୟାସ ପରିବାର ପକ୍ଷରୁ ସେନିଟାଇଜ ଡିସ୍ପେନ୍ସର ପ୍ରଦାନ। ଏହି ସେନିଟାଇଜ ଡିସ୍ପେନ୍ସର ପ୍ରୟାସ ପରିବାରର ସଭାପତି ରାଜେଶ କୁମାର ଚୈନି, ସ୍ୱୟଂଜିତ ପଟ୍ଟନାୟକ, ଶ୍ରୀଚରଣ ସାମଲ ଅନ୍ୟାନ୍ୟ ସଦସ୍ୟ ଥିଲେ ଏବଂ ରେଢ଼ାଖୋଲ ଚିକିତ୍ସାଳୟର ଏସ୍ଡିଏମ୍ଓ ଡାକ୍ତର ମଦନ ମୋହନ ତ୍ରିପାଠୀ, ଡାକ୍ତରଖାନାର ମ୍ୟାନେଜର ଦୀପକ କୁମାର ନନ୍ଦ, ଡାକ୍ତରଖାନାର ସୁପରଭାଇଜର କିଶୋର ଚନ୍ଦ୍ର କର୍ଣ୍ଣ, ହେଲ୍ପ ଡେସ୍କ ମ୍ୟାନେଜର ରାକେଶ କୁମାର ଦେହୁରୀ, ଟାପ୍ସ ନର୍ସ ମଣିକଲତା ରାଉତ ଏବଂ ରେଢ଼ାଖୋଲର ଯୁବ ସାମ୍ବାଦିକ ଶ୍ରୀରାମ କର୍ଣ୍ଣ ରେଢ଼ାଖୋଲ ଚିକିତ୍ସାଳୟର ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ପ୍ରୟାସ ପରିବାରର ଏବେ ଗ୍ରାମାଞ୍ଚଳର ସହାୟତା କରିବା ପାଇଁ ଉଦ୍ୟମ କରିଛି। ଲକଡାଉନରେ ମଧ୍ୟ ପ୍ରୟାସ ପରିବାର ପକ୍ଷରୁ ସହାୟତାର ହାତ ବଢ଼ିଛି। ବିଭିନ୍ନ ସମୟରେ ରକ୍ତଦାନର କାର୍ଯ୍ୟକ୍ରମ କରିବା ସହିତ ଯେକୌଣସି ଡାକ୍ତରଖାନାରେ ରକ୍ତ ଅଭାବ ହେଲେ ରକ୍ତ ଯୋଗାଉଛନ୍ତି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ।